ନା କଣ କରିବୁ ନା ଏଠି କଣ ମୁଁ ଖାଇବି ଆଉ ଦେଖୁଛୁ ତ ମା ଧାନ କେଡ଼େ ବଡ଼ ହେଇସାରିଲାଣି ନା ଆଜିକୁ ଷଷ୍ଠ ପଢ଼ି ସାରିଲାଣି ହେଲେ ସେ ଆଜି ପର୍ଯ୍ୟନ୍ତ ଜାଣିନି ତା ମା କି ବାପା ତା ମା ଆମ ଘରେ ଦେଇଦେଲା ଝିଅ ହେଲା ବୋଲି ଦେଖାଯାଉ ବଡ଼ ହଉ କ'ଣ କରିବା ହେଲେ ତାକୁ କହିବନି କିଛି ହେଲା ଧାନେ ଧାନେ ହଁ ଏଠି ଅଛି କଣ ହେଲା ପଖାଳ ଦିଟା ବାଢ଼େ ଆଉ କ'ଣ ପୋଡ଼ାପୋଡ଼ି ଅଛି ବାଡ଼ିରେ ପଖାଳ ଦିଟା ଖାଇକି ଯିବେ ହେଲା ବାଡ଼ିରେ ବ୍ରଶ କରିଛ ନାହିଁ ବ୍ରଶ ପତ୍ର ନିଅ ବ୍ରଶ କର ମୁଁ ଭାତ ବାଢ଼ି ଆଣିଛି ଧାନେ ହେଲା କି ହଁ ହେଲା ନିଅ ଚାଲ ଏଇଠି ନିଅ ଧାନେ ଆଉ କିଛି ପୋଡ଼ାପୋଡ଼ି ନାହିଁ ନା ଆଜି ଭାତ ଖାଇଛ କେତେବେଳେ ଖାଇଛ ତମେ ଆଇନଥିଲ ମୁଁ ଖାଇଲି ହେଲେ ଦୁଇଟା ହେଲେ ଖାଇଛ ଧର ମାମୁଁ ମାମୁଁ ଜଲ୍ଦି ଆଇବ ହଁ ଆସିବାରି ଆସିବାରି ହଉ ମାମୁଁ ମୁଁ ଯାଉଛି